हाय एवरीवन जय जगन्नाथ मु प्रमोदियान आपण मान पुणी एक सुंदर ब्लॉग को आपन को वेलकम। बर्तमान प्राय सकाळ 7टा प्लस हो गलानी मु बर्तमान गाधे पाधे पूरा रेडी ही घर बाहर आसी आज गोटे बहुत भल जगह जावा मु आपन बिल्कुल कहबनी मो वीडियो माध्यम देखि नेबे। बर्तमान मु आसी पट्टामुंडे पहुँची गलिनी भारी जोर प्रबल भोक होउथिला। एबे आसी पहुँचली होटल रे हेड मु प्राय समय ब्रेकफास्ट करबी लंच भी करे आठ बिना पियाज रसुण मु प्राय टाइम एठी खाद्य खाए आबे सकाल सकाल आसी पहुँच जाइए सब गरमा गरम होती ऑर्डर देली बरा ता सहित इडली तरकारी ता सहित गरमा गरम रसावली आगे पेट पूजा तापर
ଯିବ ତ ମୁଁ ଟିକେ ଡାଲି ଭାତ ଭଳିଆ ଘାଣ୍ଟ ଖଟା ପାସ୍କୁ ଏଭଳି ଜିନିଷ ଗୋଟେ ଭାରି ଭଲ ପାଏ। ତ ମୋର ତ ଅରୁଆ ଏମିତି ଖାଦ୍ୟ ହବ ମାନେ ମୁଁ ବର୍ଷ ସାରା ସବୁଦିନ ବି ଖାଇପାରିବି, କିଛି ଅସୁବିଧା ନାହିଁ। ତ ଖାଇବା ନେଇକି ପଳେଇ ଆସିଲୁ, ବସିବା ପାଇଁ ବି ଡାଇନିଂ ସୁବିଧା ଅଛି। ଆମେ ମୋର ଡାଇନିଂରେ ଆସି ପହଞ୍ଚିଗଲୁ। ଲୋକ ତ ପ୍ରାୟ ଆଉଟ୍ ଅଫ୍ ଷ୍ଟେଟ୍ ଲୋକ ବି ପ୍ରାୟ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ତ ପ୍ରାୟ ଲୋକ ଆନ୍ଧ୍ରା ତେଲେଙ୍ଗାନା ଏମିତି ପ୍ରାୟ ରାଜ୍ୟରୁ ବି ଲୋକ ଆସୁଛନ୍ତି। ଆଉ ଖାଇବା ତ ଏତେ ସୁନ୍ଦର ଯେ କୁହ ନାହିଁ, ଦେଖିଲେ ହିଁ ଭୋକ ହେଇଯିବ। ଆଉ ଖାଇସାରିଲୁ, କ୍ଷୀରିଟା ବି ଆହୁରି ବଢ଼ିଆ ହେଇଥିଲା। କ୍ଷୀରି ଖାଇସାରିଲା ପରେ ଖାଦ୍ୟ ତ ବହୁତ ହିଁ ସ୍ୱାଦିଷ୍ଟ ଥିଲା। ଆମେ ପ୍ରସାଦ ପାଇସାରିଲା ପରେ ଏଇଟା ମୋର ଇସ୍କନ୍ ଆସିବା ହେଉଛି ପ୍ରଥମ ଥର। ମୁଁ ଇସ୍କନ୍ ଆସିବାରେ ବହୁତ କିଛି ଶିକ୍ଷା ପାଇଲି। ଆଉ ମୁଁ ଇସ୍କନ୍ ଧାରାରେ ଏତେ ପ୍ରଭାବିତ ହେଲି ଯେ କି ମୋତେ ବହୁତ ସୁନ୍ଦର ଲାଗିଲା। ତାଙ୍କ ପରିବେଶ ପରିଚ୍ଛନ୍ନ, ତାଙ୍କ ପୂଜା ପଦ୍ଧତି ବା ପ୍ରସାଦ ସେବନ ବହୁତ କିଛି ମୋତେ ବହୁତ ସୁନ୍ଦର ଲାଗିଲା। ମୋର ଇସ୍କନ୍ ଆସିବା ଏଇଟା ହେଉଛି ପ୍ରଥମ ଥର। ୟା ପୂର୍ବରୁ ମୋତେ ମୋର ଜଣେ ବଡ଼ ଭାଇ ରାଜୀବ ଭାଇ, ସେ ମୋତେ ଇସ୍କନ୍ ଧାରା ବିଷୟରେ ବା ଗୀତା ବିଷୟରେ କିଛି କଥା କହିଥିଲେ। ମୁଁ ତାଙ୍କ କତିରୁ ଗୋଟେ ଗୀତା ବି ଆଣିଥିଲି, ପଢ଼ୁଥିଲି ମଧ୍ୟ। ପ୍ରଥମ ଥର ମୁଁ ଇସ୍କନ୍ ଆସିଲା ପରେ ଧାରା ପ୍ରତି ଏତେ ପ୍ରଭାବିତ ହେଲି ଯେ ମୋତେ ବହୁତ ହିଁ ଭଲ ଲାଗିଲା। କାହିଁକିନା ଆମେ ଜଣେ ହିନ୍ଦୁ ବା ଭାରତୀୟ ହିସାବରେ ଆମେମାନେ ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିବା, ଏଇଟା ବି ଆମର ଧର୍ମ ବା କର୍ତ୍ତବ୍ୟ ବି କୁହାଯିବ। ଗୀତା ଏଇଥିପାଇଁ ଆମେ ପଢ଼ିବା ନିହାତି ଆବଶ୍ୟକତା, କାହିଁକିନା ଗୀତା ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଅର୍ଜୁନ ଯେତେବେଳେ ରାଜି ହେଲେ ଯୁଦ୍ଧ କରିବାକୁ, ନିଜ ଦେଖିଲେ ସାମ୍ନାରେ ଯୁଦ୍ଧ କରିବା ଲୋକ ହେଉଛନ୍ତି ମୋର ସମ୍ପର୍କୀୟ, ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେଇଠି ବୁଝେଇଥିଲେ, ଏ ସଂସାରର ନୀତି ନିୟମ ସବୁ ବୁଝେଇଥିଲେ। ଏମିତି ଭାବରେ ସୁନ୍ଦର ଭାବରେ ବୁଝେଇଥିଲେ କି ସେଇ କଥା ତାଙ୍କ କହିଥିବା କଥାକୁ ଗୀତାରେ ଉଲ୍ଲେଖ କରାଯାଇଛି। ଆଉ ସେଇ ହିସାବରେ ଗୀତାଟି ନିହାତି ମୋର ହୃଦୟ କହୁଛି, ଗୀତାଟି ପଢ଼ିବା ଦ୍ୱାରା ମଣିଷ ବଞ୍ଚିବାର ଶୈଳୀ ଗୀତାରୁ ହିଁ ଛଡ଼ା ଆଉ କେଉଁଠି ହିଁ ସୁନ୍ଦର ଭାବରେ ମିଳିପାରିବ ନାହିଁ। ଏହି ଭିଡ଼ିଓଟିକୁ ଦେଖୁଥିବା ଆମର ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ହରେ କୃଷ୍ଣ। ବର୍ତ୍ତମାନ ଆମେ ଏବେ ଇସ୍କନରୁ ବାହାରିଲୁ। ଆମେ ଏବେ ଟିକେ ସପିଂ କରିବାକୁ ଯିବା, କାହିଁକିନା ଉପରବଳି ହେଇ ଆସିଲେଣି। ଆଜିର ସନ୍ଧ୍ୟା ପୂର୍ବରୁ ପୁଣି ସନ୍ଧ୍ୟାରେ ଘରେ ପହଞ୍ଚିବାକୁ ପଡ଼ିବ। ଟିକେ ସପିଂ କରିଲା ପରେ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ୱାଇଣ୍ଡ ଅଫ୍ କରୁଛୁ। ଆଉ ଯଦି ବି ମୋର ଆଜିର ବ୍ଲଗ୍ଟି ନିହାତି ଆପଣଙ୍କ ମନ ଛୁଇଁଥାଏ ବା ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କମେଣ୍ଟ ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ। ଥ୍ୟାଙ୍କ ୟୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କର ଗୋଟେ କମେଣ୍ଟ ବା ସବସ୍କ୍ରାଇବ୍ ସେୟାର ମୋତେ ପ୍ରେରଣା ଯୋଗାଇ ପାରୁଥିବ, ତାହେଲେ ନିହାତି ଭାବରେ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍, ନମସ୍କାର।